ଆଜ୍ଞା ଦେଖନ୍ତୁ, ଆମେ ଯୋଉ କରୁଛୁ ଏଇଟା ଗୁରୁକୁଲ ନାଁ ଏଥିପାଇଁ ଦେଇଛୁ ଯେ ଏଇଟା ନା ଗୋଟେ ରେସିଡେନ୍ସିଆଲ ଫାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଥିରେ 3 ଦିନ ଧରିକି ଲୋକ ଆସିକି ଏଠି ରହିକିରି ସବୁ ଟିଚର୍ସ ଆମର ଥ୍ରୁ ଆଉଟ୍ ଓଡ଼ିଶା ଯାହା କ୍ୟାମ୍ପସେସ୍ ଅଛି ସେ ଜାଗାର ଟିଚର୍ସ ଆସିକି ଏଠି ରହିକି ରେସିଡେନ୍ସିଆଲ ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ସ ଦିଆହେଉଛି। ଆଉ ଆଜି ଯେଉଁ ମେନ୍ ଯେଉଁ ଫୋକସ୍ ଥିଲା ଫାର୍ଷ୍ଟ ହାଫ୍ରେ ଆମେ ଯେଉଁ କରିଥିଲୁ, ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020 ଉପରେ ଡିସ୍କସନ୍ ହେଲା, ଆଉ ନ୍ୟୁ କରିକୁଲମ୍ ଫ୍ରେମ୍ୱାର୍କ ନ୍ୟୁ ଏଜୁକେସନ୍ ପଲିସିର ତାର ଉପରେ ଗୋଟେ ଡିସ୍କସନ୍ ହେଲା। ଆଉ ଏବେ ଯେଉଁ ଆପଣ ସ୍ପିକର ଆପଣ ଜଷ୍ଟ ଯେଉଁ ଦେଖୁଥିଲେ ସେମାନେ ହେଉଛନ୍ତି ଯେ ସେମାନେ ମୁମ୍ବାଇରୁ ଆସିଛନ୍ତି, ଆଉ ତାଙ୍କର ଗୋଟେ ଛୁଆମାନଙ୍କୁ ଗୋଟେ ଛୋଟ ଫିଲ୍ମ ଦେଖେଇକିରି ଫିଲ୍ମ କେମିତି ବନେଇବା ଆଉ ଫିଲ୍ମ ଦେଖେଇକିରି କ୍ଲାସ୍ ରୁମ୍ ଟିଚିଂ କେମିତି କରି ଆମେ ଇଣ୍ଟରେଷ୍ଟିଂ କରିପାରିବା ତା ଉପରେ ସେମାନେ ପଢ଼ାଉଥିଲେ। ଆଉ ଏମାନେ ହେଉଛନ୍ତି ଆଜ୍ଞା ଅଲ୍ ଇଣ୍ଡିଆ ସବୁଆଡ଼େ ବୁଲିକିରି ଦେ ଆର୍ ନୋନ୍ ଏଜ୍ ଭେରି ଲାଇକ୍ ନୋ ରେପୁଟେଡ୍ ଏଜୁକେସନିଷ୍ଟ। ଯେତେ ଲୋକଙ୍କୁ ଆମେ ସ୍ପିକରମାନଙ୍କୁ ଡାକୁଛୁ ଦେ ଆର୍ ଭେରି ମାନେ ଭେରି ଏକ୍ସପିରିଏନ୍ସଡ୍ ପିପୁଲ। ଆଉ ସେମାନେ ଯେମିତିକି ଆପଣ ଶୁଣୁଥିଲେ ତାଙ୍କ ପରିଚୟ ଦେଲା ବେଳେ ଆମେ କହୁଥିଲୁ, ସେ ମୋର ଦେନ୍ 3500 ସ୍କୁଲରେ ସେ ଯାଇକିରି ତାଙ୍କର ପ୍ରୋଗ୍ରାମ ଦେଇସାରିଛନ୍ତି। ସୋ ଦ୍ୟାଟ୍ ଇଜ୍ ଦ ଥିଙ୍ଗ। ଆଉ ଆମେ ଚାହୁଁଛୁ ଯାହା ବି ନୂଆ ଚେଞ୍ଜେସ୍ ଆସୁଛି, ଏବେ ଯେମିତି ଆପଣମାନେ ଜାଣିଛନ୍ତି ନ୍ୟୁ ଏଜୁକେସନ୍ ପଲିସି 2020, ତାର ଉପରେ ଡିଟେଲ ଗୋଟେ ମାନେ ତାଙ୍କର ଗୋଟେ ଧାରଣା ରହିବା ଦରକାର ପ୍ରତ୍ୟେକ ଟିଚରର, ଯେ ଆକୁ ଯାଇକିରି ଆମର ଏଜୁକେସନ୍ ସିଷ୍ଟମ କୁଆଡ଼େ ଯାଉ। ମୋର ଆଜ୍ଞା ଆମେ ନିଶ୍ଚୟ ସେଥିରେ ମାନେ ରେଜଲ୍ଟ ଆମେ ପାଉଛୁ, କାହିଁକିନା ଏଇଟା ଫାର୍ଷ୍ଟ ଇୟର୍ ନୁହେଁ ଆମେ ଯେଉଁଟା କରୁଛୁ, ଏଇଟା ପ୍ରତି ବର୍ଷ ଏଇ ମାନେ ସ୍କୁଲ ଖୋଲିବା 3 ଦିନ ପୂର୍ବରୁ ଆମେ 3 ଦିନିଆ ପ୍ରୋଗ୍ରାମ ଆମେ କରୁ। ଆଉ ଆପଣ ଦେଖୁଥିବେ ଯେତେବେଳେ ରିଜଲ୍ଟ ବାହାରିଲା, ଏବେ ରିସେଣ୍ଟଲି ରିଜଲ୍ଟ ବାହାରିଲା, ସେଇଟା ଆପଣଙ୍କର 10th କ୍ଲାସ୍ର ରିଜଲ୍ଟ ହେଉ କିମ୍ବା 12th କ୍ଲାସ୍ର ରିଜଲ୍ଟ, ସେ ରିଜଲ୍ଟ ଆମର ପିଲା ବହୁତ ବଢ଼ିଆ କରୁଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଯେଉଁ କରିବାର ଆମର ମେନ୍ ଉଦ୍ଦେଶ୍ୟଟା ହେଇଛି ଯେ କେମିତି ଆମେ ଷ୍ଟୁଡେଣ୍ଟମାନଙ୍କୁ ଆମେ ଆମର ସାଙ୍ଗରେ ବେଶୀ ଇନଭଲ୍ଭ କରାଇପାରିବା। ଦେଖନ୍ତୁ କ୍ଲାସ୍ରୁମ୍ ଟିଚିଂ ତ ସବୁ ଜାଗାରେ ହେଉଛି, କିନ୍ତୁ ଆମେ ସ୍କୁଲରେ କ'ଣ ଏକ୍ସଟ୍ରା ଆମେ ତାଙ୍କ ପାଇଁ କରୁଛୁ? ତ ଯେମିତି ନୂଆ ଚେଞ୍ଜେସ୍ ହେଲା, ନୂଆ ୱେ ଅଫ୍ ଟିଚିଂ, ଆଜିକାଲି ଛୁଆଙ୍କର ଯେଉଁ ନ୍ୟୁ ଜେନେରେସନ୍ ପିଲା ଯେଉଁ ଅଛନ୍ତି ତାଙ୍କୁ ଆମେ କେମିତି କରି ଆଟ୍ରାକ୍ଟ କରି କ୍ଲାସ୍ରେ ବସେଇକରି ଇଣ୍ଟରେଷ୍ଟିଂ କରିବା, ସେଥିର ଉପରେ ଆମେ ବେଶୀ ଫୋକସ୍ ଦେଉଛୁ। ବହୁତ ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଜାଣିଲେ ଯେ ଆମର ଯେଉଁ ଇଏ ଯେଉଁ ତାଲିମ ଦିଆଯାଉଛି ସେ ତାଲିମର ପ୍ରଭାବ ପିଲାମାନଙ୍କ ଉପରେ ଏତେ ପଡୁଛି, ଯେଉଁଟାକି ମୁଁ ନିଜେ କାହିଁକିନା ମୁଁ ଡିନ୍ ହିସାବରେ ପ୍ରତି ସ୍କୁଲ ଯାଇକି ଭିଜିଟ୍ କରୁଛି, କ୍ଲାସ୍ରୁମ୍ ଦେଖୁଛି, ଆଉ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଆସୁଛି, ତାଙ୍କ ଭିତରେ ଯେଉଁ ବିଶ୍ୱାସ ଆସୁଛି, ସେଇଟା ଆମ ଶିକ୍ଷକମାନେ ଭଲ ଭାବରେ ଦେଇପାରୁଛନ୍ତି ଏଇ ଟ୍ରେନିଂ ପ୍ରୋଗ୍ରାମ୍ରୁ। କାହିଁକିନା ଟ୍ରେନିଂରେ ସେମାନେ ବହୁତ ଜିନିଷ ଶିଖୁଛନ୍ତି, ନୂଆ ନୂଆ ଟେକ୍ନିକ୍ ଶିଖୁଛନ୍ତି, ନୂଆ ନୂଆ ଜିନିଷ ସବୁ ଆଇଡିଆ ଜାଣୁଛନ୍ତି, ଆଉ ସେଗୁଡ଼ାକ ସେମାନେ ଡାଇରେକ୍ଟଲି ଯାଇକି କ୍ଲାସ୍ରେ ପିଲାମାନଙ୍କୁ କହୁଛନ୍ତି, ଆଉ ପିଲାମାନେ ବି ଡାଇରେକ୍ଟଲି ଫିଲ୍ମଟା କେମିତି କ୍ଲାସ୍ରୁମ୍ରେ ମାନେ ପଢ଼ାଇବା ସମୟରେ ପାଠ ସହିତ ସାଠ କେମିତି ହେଇପାରିବ, ଆଉ ଫିଲ୍ମ ଦ୍ୱାରା ଆକ୍ଚୁଆଲି ଯେଉଁ ମାନେ ଯେଉଁ ଆମର ମେସେଜ ଯେଉଁ ଆମେ ଦେଉଛୁ ସେ ମେସେଜର ପ୍ରଭାବ ବହୁତ ପଡ଼େ, ତେଣୁ ଆମେ ଭିଡ଼ିଓ ଦ୍ୱାରା ବି ପିଲାଙ୍କୁ ପଢ଼ାଉଛୁ। ଆଉ ଏଠି କ'ଣ ଆମେ ଯେଉଁଟା କଲୁ ଆଜି ଟିଚରମାନେ ଶିଖିଲେ ଯେ କେମିତି ସଟ୍ ନିଆଯାଇପାରିବ, କେମିତି ଫିଲ୍ମ କରାଯାଇପାରିବ, ଆଉ ତାଦ୍ୱାରା ସେମାନେ ଆମେ ନିଜେ ବି ଭିଡ଼ିଓ ବନେଇକିରି ଆମେ କ୍ଲାସ୍ରେ ପିଲାମାନେ ବି ସେଥିରେ ଭିଡ଼ିଓ ବନେଇପାରିବେ, ତାମାନେ ଆମେ ପିଲାମାନଙ୍କୁ ଗୋଟେ ନୂଆ ରାସ୍ତାରେ ବି ନେଇଯାଇପାରିବୁ କି ସେମାନେ ନିଜେ ଭିଡ଼ିଓ ବନେଇପାରିବେ, ଫିଲ୍ମ ବି କରିପାରିବେ, ଏଇ ଦୃଷ୍ଟିରୁ ଆମେ ଏଇଟାକୁ ରଖିଥିଲୁ।